ବାବୁ, ଆଜି ଆଉ ଗୋଟେ ଦିନ। ସବୁବେଳେ ଖାଲି ମୋ କଥା ଶୁଣୁଛ, ହେଲେ ନିଜ କଥା କେବେ ବି କହୁନ। ହଉ, କହୁଛି ଶୁଣ। ସେଦିନ କହୁଥିଲି ଗାଁ ଛାଡ଼ି କେମିତି ଆସିଲେ, ଆଉ ଆଜି ଦୂରରୁ କାହାର ଜୁଇ ଜଳିବା ଦେଖିଲେ ଏ ରଘୁ ନିଜକୁ ପଚାରେ, ତା ଜୁଇ କୋଉଦିନ ଜଳିବ? ବାବୁ, ଯେତେବେଳେ ଗାଁ ଛାଡ଼ିକିରି କଟକରେ ଆସି ରିକ୍ସା ଚଲେଇଲି ନା, କେଇଟା ଦିନରେ ଇଏ ରଘୁ କଟକର ସବୁ କଥାକୁ ବୁଝି ଯାଇଥିଲା। ବଡ଼ ବଡ଼ ବାବୁ, ଭାୟା, ମ୍ୟାଡ଼ାମମାନଙ୍କୁ ଏ ରଘୁ ଯେତେବେଳେ ତା ରିକ୍ସାରେ ବସାଇ ଠିକ୍ ଜାଗାରେ ପହଞ୍ଚେଇ ଦିଏ, ସେମାନେ ଏ ରଘୁ ଉପରେ ଭାରି ଖୁସି ହୁଅନ୍ତି। ହଁ, କିନ୍ତୁ ଗୋଟାଏ ଗୋଟାଏ ଲୋକ ବାବୁ, କେତେଟା ପଇସା ପାଇଁ ଏମିତି ବ୍ୟବହାର କରନ୍ତି, ଆପଣ ଶୁଣିଲେ କାନରେ ହାତ ଦେଇଦେବେ। ହଁ, ମୋର ମନେ ଅଛି ବାବୁ, ଦିନେ ସେଇ ଦିଦିଙ୍କ କଥା। ପଇସା ତ ଦେଲେନି ଦେଲେନି, ରିକ୍ସାରୁ ଓହ୍ଲେଇ ପଡ଼ି କହିଲେ, ତୁ ଗୋଟେ ରିକ୍ସାବାଲା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋର ଏତେ ସାହସ? କହିଲି ତ 10 ଟଙ୍କା ଦେବି, ନେଲେ ନେ, ନହେଲେ ଏଠୁ ପଳା। ରିକ୍ସାବାଲା ହେଇ ଏତେ ବଡ଼ ବଡ଼ କଥାବାର୍ତ୍ତା କ'ଣ କରୁଛୁ? ସେହି ରିକ୍ସାବାଲା ରଘୁ ଆଜି ଆଜି ବି କଟକରେ। ବାବୁ, ସେ ଦିଦିଙ୍କ କଥା ଛାଡ଼, ଆଉ ଜଣେ ବାବୁ, ହଁ, ଭାରି ବଢ଼ିଆ ଲୋକ। ଯେତେବେଳେ ମୋର ଦେଖା ହେବେ, ମୋରି ରିକ୍ସା ଛାଡ଼ି ସେ ଆଉ କାହା ରିକ୍ସାରେ ଅଫିସ ଯିବେନି। ଜାଣିଛନ୍ତି ବାବୁ, ଭଲ ମନ୍ଦରେ ମୋତେ ସେ ଘରକୁ ଡାକନ୍ତି, ତାଙ୍କ ନାତି ନାତୁଣୀଙ୍କ ଜନ୍ମଦିନରେ ମନ ଭରି ଖାଇବାକୁ ଦିଅନ୍ତି। ଆଉ ଆଉ ମୁଁ ରିକ୍ସା ଟାଣିକିରି ମୋ ପାଦ କାଳେ ଫଟକା ହେଇଯିବ, ଭାରି ଖୁସିରେ ମୋତେ ଚପଲ ହଳେ ଆଉ ଗୋଟେ ଲୁଙ୍ଗି ଦେଇଥିଲେ। ଏଇ ଏଇ ମସିଆ ପିଇ ଯାଇ ଠାଠା ଫୁଠା ଦେଖାଯାଉଥିବା ଏଇ ସେଇ ଲୁଙ୍ଗି ବାବୁ, ଆଜି ମୋ କାନ୍ଧରେ ଗଣ୍ଠୁଲି ସାଜିଛି। ବାବୁ, ଏଇ ଗଣ୍ଠୁଲି ଭିତରେ ସେଦିନରେ ସେ ବାବୁ ଯେଉଁ ଚପଲ ହଳକ ଦେଇଥିଲେ, ଏ ଏଇ ସେହି ଚପଲ। ଏ ରଘୁ ଆଜି ବି ତାକୁ ସାଇତି ରଖିଛି। ଏ ଏଇ ବାବୁ, ହେଲେ ସେ ସହରୀ ବାବୁ ଆଉ ମୋର ଦେଖାଯାଉନାହାନ୍ତି। ହଁ, ଏବେ ତ ମଟର ଗାଡ଼ିର ଯୁଗ ବାବୁ, ଏ ରଘୁ ରିକ୍ସାକୁ କିଏ ପଚାରେ?